हेलो फ्रेंड्स, जय जगन्नाथ। स्वागत करुच्ची मो नेक्स्ट पार्ट को। आज ये पार्ट रे पढ़िबा हमें कौन ओडिया, आम भाषा, आम साहित्य। मु आज पढ़ौची पंचम श्रेणी रो ओडिया बही। विषय होची जातीय ध्वज आम उड़ई फरफर। कविता केते सुंदर, तार लेखक किए और से कविता विषय रे भी हम किछि जानबा। देरी न करी आरंभ करिबा। ए विषयटा कोन देइछि देखिबा। देइछि विषय ना कौन हूँ जातीय ध्वजा आम उड़ई फरफर। एटा हूँ आम कौन आम जातीय ध्वजा। आको कौन कहती त्रिरंगा कहती। त्रिरंगा आको मध्य कहती। यार जदि प्रति शब्द पड़े कि जातीय ध्वजा को आम आउ कौन कहती ताल ताको आम कौन कहि परबा, ताको आम त्रिरंगा कहि परबा। तो एथिरे कवि के होचंदी, एथिरे कवि होचंदी पंडित उपेंद्र त्रिपाठी। एटा सब मन रखियो, सब कवि परिचय जानिबा निहाती दरकार। कारण आमे से कवि की जानुचंती ना, से केमिति लेखिचंती, तांको माध्यम तो आमे अनुप्राणित हेकि विषयटी पढुचंती। से लेखिले बोली सिना आज आमे पढुचंती ए विषय। तो कवि की मन रखिबा निहाती आवश्यक। तो देखिबा विषयटी कोन देछि। प्रथम पढिबा देछि विदेशी शासन रे अधीन थिला देश, सेकाळे भोगुथिलु केते जे आमे क्लेश। स्वाधीन आजी आमे काहाकू नाही डर, जातीय ध्वजा आम उड़ई फरफर। प्रथमे कौन देला कहले विदेशी शासन अधीन थिला देश। आग आम जानते आग काल विदेशी शासन आम अधीन थिले। 1947 मसीहा अगस्ट मास 15 तारिख रे आमे आम देश स्वाधीन करथिले। आम देश स्वाधीन होइथिला। सेबेठु आमे विदेशी मानक कबल रे आउ नाहंती। किंतु ता आगुरु आमे कोन थिले विदेशी मानक अधीन रे थिले। विदेशी माने हमकु शासन करथिले। सेकाळे भोगुथिलु आमे जे केते क्लेश। माने विदेशी मान जेतेबेले आमको शासन करथिले, सेमाने भी हमको बहुत कष्ट यंत्रणा देथिले। आम देश को आसिकी आम देशर आमे कौन करबा फसल करबा, किंतु सेमाने नै जाउथिले, हमको खाइबाकू दउ नथिले। जा बहुत कष्ट होथिला। आमे आम देशरे रहिकी मध्ये आम देशर स्वाधीनता पाइ पानथिले। जाको मनीष को जो जे कोनोसी मनीष भी हो, से गोटे धनी हो कि गरीब हो, ଯେତେବେଳେ ବିଦେଶୀ ମାନେ ଶାସନ କରୁଥିଲେ ଧନୀ ଗରିବ କିଛି ଦେଖୁନଥିଲେ। ଯେତେବେଳେ କଲେ ସେତେବେଳେ କଣ ଆମେ ତାଙ୍କ ଅଧୀନରେ ହେଇଗଲେ ନା। ଧନୀ ହଉ ଗରିବ ହଉ ଯିଏ ବି ହଉ ଆମେ ତାଙ୍କ ଅଧୀନରେ ହେଇଗଲେ। ତ ଅଧୀନରେ ହେଇଗଲେ ମାନେ ତାଙ୍କ ଇଚ୍ଛା ଯାହା ଯେତେ ଯାହା ଜୁଲୁମ ଆମ ଉପରେ ଲଦି ଦେଲେ। ତାପରେ କଣ ଦେଇଛି ସ୍ଵାଧୀନ ଆଜି ଆମେ କାହାକୁ ନାଇଁ ଡର। କିନ୍ତୁ ଆଜି ଆମେ କଣ ହେଇଯାଇଛନ୍ତି ସ୍ଵାଧୀନ ହେଇଯାଇଛନ୍ତି। 1947 ମସିହା ପରେ ଅଗଷ୍ଟ ମାସ ପରେ ଆମେ କଣ ହେଇଗଲେ ସ୍ଵାଧୀନ ହେଇଗଲେ। ଆମକୁ କାହାକୁ ଡର ଅଛି କି? ଆଉ କାହାକୁ ଡର ନାହିଁ। ସେଥିପାଇଁ ଆମ ଧ୍ୱଜାଟା ଆମ ଜାତୀୟ ଧ୍ୱଜା ମାନେ ଆମ ତ୍ରିରଙ୍ଗା ଯେତେବେଳେ ଅଗଷ୍ଟ 15 ହଉଛି, ଜାନୁଆରୀ 26 ହଉଛି, ସେତେବେଳେ କଣ ହଉଛି ଫରଫର ହେଇକି ଉଡୁଛି। ଆମେ କାହାକୁ ଡରିକି ଏ ଧ୍ୱଜାକୁ ଉଡଉନାହାନ୍ତି। ମନ ଇଚ୍ଛାରେ ବା ସ୍ଵାଧୀନ ଭାବରେ ଏ ଧ୍ୱଜାକୁ ଉଡଉଛନ୍ତି। ତାପରେ କଣ ଦେଲା, ତାପରେ ଦେଲା ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥେ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ତାହେଲେ ଏଠି କଣ ଗଲା, ତାହେଲେ ଏଣିକି ଭଲ ଯାହା କରିବୁ ସେଇ କାମ। ମାନେ ଏବେ ଆମକୁ ଯାହା ଭଲ ଲାଗିବ ଆମେ ସେଇଆ କରିବୁ। କାରଣ ସେତେବେଳେ ବିଦେଶ ଶାସନ ଥିଲା, ଆମ ଇଚ୍ଛା ଥିଲେ ବି ଆମେ କିଛି କରିପାରୁନଥିଲେ। ଏବେ କିନ୍ତୁ ଆମ ଇଚ୍ଛା ଯାହା ହବ ବି ଆମେ କରିପାରିବୁ। ଜାତିର ଇତିହାସରେ ରହିବ ଆମ ନାମ। ଏମିତି ଭଲ କାମ କରିକି, ଭଲ ନାଁ କରିକି ଆମ ଇତିହାସରେ ଆମ ନାଁ ହିଁ ରଖିଦବୁ। ଏତେ ଭଲ କାମ କରିକି ଆମ ଦେଶ ପାଇଁ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଆମ କର୍ତ୍ତବ୍ୟ କଣ? ଆମ କର୍ତ୍ତବ୍ୟ ହେଲା ଦେଶବାସୀଙ୍କ ସେବା କରିବା, ରୋଗୀ ଯୋଉମାନେ ଅଛନ୍ତି ତାଙ୍କର ସେବା କରିବା, ଯେମିତି ଦେଶର ଉନ୍ନତି ହବ ସେଥିପ୍ରତି ଆଗେଇ ଯିବା। ଏଇଟା ହଉଛି ଆମର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ଆମେ କେବେ ହେଲେ ଅବହେଳା କରିବା ନାହିଁ। ଯେତେବେଳେ ଆମେ ଏହି କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଯିବା, ତ ଆମ ଧ୍ୱଜା ଗର୍ବରେ ଫରଫର ହୋଇକି ଉଡିଯିବ। ତାପରେ ଦେଲା ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତିଟାକ ନିଜକୁ ବଳି ଦେଇ, ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ତାପରେ କଣ ଦେଲେ ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆଗରୁ କଣ ଇଂରେଜ ମାନେ ଖାଇବାକୁ ଦଉନଥିଲେ, ଆମ କତରୁ ରାସନ ଫାସନ ସବୁ ଛଡେଇ ନେଇ ଯାଉଥିଲେ। ଆମ ଅନାଜ ଆମ ଧାନ ସବୁ ନେଇ ଯାଉଥିଲେ।
ଏବେ କ'ଣ ଆମେ ଫସଲ କରିବା, ଆମେ ଖାଇବା, ଆଉ କେହି ଭୋକିଲା ରହିବେ ନାହିଁ, ସମସ୍ତେ ପେଟ ପୂରା ଖାଇବେ। ରଖିବୁ ଜାତିଟେକ ନିଜକୁ ବଳି ଦେଇ। ଯଦି ବି ଆମ ଆମ ଦେଶ ଉପରେ କି ଆକ୍ରମଣ ପୁନର୍ବାର କଲେ ବା ପୁଣି କଲେ, ତାହେଲେ ଆମେ କେମିତି ତାର ଜାତିର ଟେକ ରଖିବୁ? ନିଜକୁ ବଳି ବି ଦେବାକୁ ଯଦି ପଡ଼େ ବି, ତାକୁ ଆମେ ନିଜକୁ ବଳି ଦେଇକି ତାକୁ ଆମେ କ'ଣ କରିବା? ସୁରକ୍ଷା ଦେବା, ଆମ ଦେଶକୁ ସୁରକ୍ଷା ଦେବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରକ। କହିଲି ଆମ ଦେଶରେ ଥିବା କ'ଣ ସେ ଲୋକମାନଙ୍କର ଯେଉଁମାନେ ଅସହାୟ ତାଙ୍କର କ'ଣ କରିବା? ସେବା କରିବା, ସେବା ଶୁଶ୍ରୂଷା କରି ଆମେ ତାଙ୍କୁ ଭଲରେ ରଖିବା, ଆମେ ବି ଭଲରେ ରହିବା, ଯାହାଫଳରେ ଆମ ଦେଶ ଭଲରେ ରହିବ। ଗୋଟେ ପରିବାର ଭଲରେ ରହିଲେ, ଗୋଟେ ସମାଜ ଭଲରେ ରହିଲେ, ଗୋଟେ ଦେଶ ଭଲରେ ରହିବ। ସେତେବେଳେ ଆମ ଜାତୀୟ ଧ୍ୱଜା କେମିତି ଉଡ଼ିବ? ଗର୍ବରେ ଫରଫର ହୋଇକି ଉଡ଼ିବ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆଉ ଛୁଆଁ ଅଛୁଆଁ ଭେଦଭାବ ଆମେ କାହା ଭିତରେ ରଖିବା ନାହିଁ। ଛୁଆଁ ଅଛୁଆଁ ଭେଦଭାବ ଏସବୁ ରଖିଲେ କ'ଣ ହବ? ଆମେ ଭାବିବା ସେ ହେଉଛି ଅଛୁଆଁ ଜାତି, ତାକୁ ବି ଯଦି କିଏ ତା ଉପରେ ନିର୍ଯାତନା କରୁଥିବ, ଆମେ ତାକୁ ଯିବାନି, ଛୁଇଁବାନି, ତା ଉପରୁ ନିର୍ଯାତନା ହଟେଇବାନି। ତ ସେଥିପାଇଁ ଆମେ ପ୍ରଥମେ କ'ଣ କରତେ ପଡ଼ିବ? ଛୁଆଁ ଅଛୁଆଁ ଭେଦଭାବ ଦୂର କରିବାକୁ ପଡ଼ିବ। ସମସ୍ତେ ହେଉଛନ୍ତି ଏକ, ଦେଶର ସବୁ ଲୋକ ହେଉଛନ୍ତି ଆମର ଭାଇ। ସମସ୍ତଙ୍କର ହିତ ପାଇଁ ଆମେ କାମ କରିବା ନିହାତି ଦରକାର। ସମସ୍ତେ ହେଉଛନ୍ତି ଆମର ଆପଣାର, କେହି ବି ନୁହେଁ ପର। କାରଣ ଆମେ ଗୋଟେ ଦେଶରେ ରହୁଛନ୍ତି, କାହାକୁ କେମିତି ପର ବୋଲି ଭାବିପାରିବା? କିଏ ସେମାନେ ଆମକୁ ଯଦି ସାହାଯ୍ୟ କରିବେ, ଆମେ ଯଦି ଆଉ କାହାକୁ ସାହାଯ୍ୟ କରିବା, ଏମିତି ସାହାଯ୍ୟରେ ଡୋରି ଲାଗିକି କ'ଣ ଆମେ କେବେ ବି କଷ୍ଟରେ ରହିବାନି, ଆମ କେବେ ବି ଦୁଃଖରେ ରହିବାନି, ଆମେ ବି ଅସହାୟ ହୋଇ ପଡ଼ିପାରିବାନି। ସେତେବେଳେ କ'ଣ ଆମ ଜାତୀୟ ଧ୍ୱଜା ଗର୍ବରେ ଫରଫର ହୋଇକି ଉଡ଼ିବ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ସେମାନେ ଯେତେବେଳେ ଇଂରେଜମାନେ ଆସିଥିଲେ ତାଙ୍କ କାରଖାନା କରିଥିଲେ, କିନ୍ତୁ ଆମେ ସ୍ୱଦେଶୀ କାରଖାନା କରିବା। ସ୍ୱଦେଶୀ କାରଖାନା କରିବା ଦ୍ୱାରା କ'ଣ କରିବା? ମାନେ ସ୍ୱଦେଶୀ କାରଖାନା ହେଲେ ଆମ ଦେଶର ଦ୍ରବ୍ୟମାନ ଉତ୍ପନ୍ନ ହବ, ଆଉ ବାହାରୁ ଆମକୁ ଆଣିତେ ପଡ଼ିବନି। ଦେଶରୁ ଉତ୍ପନ୍ନ ହବ, ଦେଶର ଲୋକ ବ୍ୟବହାର କରିବେ, ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର। ଆଉ କାରଖାନା ସବୁ ହେଲେ ଆଉ ସବୁ ଲୋକ ଯିବେ ନା କାମ କରତେ, କାରିଗର ସବୁ ହେବେ। ତ ଆମ ଦେଶରେ ଆମ ସ୍ୱଦେଶ କାରଖାନା ଗଢ଼ି ଉଠିଲେ ତ କାରିଗର ବି ବାହାରିବେ, ଦ୍ରବ୍ୟ ବି ବହୁଳ ପରିମାଣରେ ଆମକୁ ମିଳିବ। ସେତେବେଳେ ଆମ ଜାତୀୟ ଧ୍ୱଜା କେମିତି ଉଡ଼ିବ? ଫରଫର ହେଇକି ଉଡ଼ିବ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। କ'ଣ ଦେଇଛି? ଆମେ ହେଉଛି ବୀର। ବୀର ମାନେ କ'ଣ? ଯୋଉ ହିରୋ କହୁଛ, ହିରୋର ମିନିଂ ଆକ୍ଚୁଆଲି ଯୋଉମାନେ ଆକ୍ଟିଂ କରନ୍ତି ସେମିତି ନୁହେଁ। ବୀର ହଉଛନ୍ତି, ହିରୋ ହଉଛନ୍ତି ସେଇମାନେ ଯୋଉମାନେ ନିଜର ଜୀବନ ଦେଇକି ଦେଶକୁ ରକ୍ଷା କରିଛନ୍ତି, ଯେମିତି ସୈନ୍ୟ। ସେମାନେ ହଉଛନ୍ତି ସୈନିକ, ସେମାନେ ହଉଛନ୍ତି ଆମ ଦେଶର ବୀର ବା ହିରୋ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆଉ ପ୍ରାଣ ଦେଇକି ଯୋଉ କଥାଟା ଆମେ ଥରେ କହିବା, ସେ କଥାଟା ପ୍ରାଣ ଦେଇକି କରିବା। ଯେ ପ୍ରାଣ ଚାଲି ଯାଉ ନା କାହିଁକି, କଥା କେବେ ହେଲେ ଅବହେଳା କରିବା ନାହିଁ। ଆଉ କାହା ପାଖରେ ନିଜର ମଥାକୁ ବି ନୁଆଇବା ନାହିଁ। ମରତେ ଖେଳାଇବୁ ସୁଷମା ସରଗର। ମରତେ ମାନେ କ'ଣ? ମର୍ତ୍ତ୍ୟ। ମର୍ତ୍ତ୍ୟ ମାନେ ଏଇ ପୃଥିବୀ। ପୃଥିବୀରେ କ'ଣ ଖେଳାଇବା? ସୁଷମା ସରଗର ମାନେ ସ୍ୱର୍ଗର ଶାନ୍ତି। ଯୋଉ ସ୍ୱର୍ଗ ଯେମିତି ଯେତେ ସୁନ୍ଦର, ସେମିତି ଏଇ ମର୍ତ୍ତ୍ୟକୁ ବି ସେତେ ସୁନ୍ଦର କରିଦେବା। ସେତେବେଳେ ଆମ ଜାତୀୟ ଧ୍ୱଜା ଫରଫର ହୋଇକି ଉଡ଼ିବ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଜ୍ଞାନ ବିଜ୍ଞାନରେ ବି ଆମେ ପଛକୁ ରହିବା ନାହିଁ। ଏଇ କଥା କ'ଣ କହିଛନ୍ତି? ପ୍ରତିଜ୍ଞା କରତେ କହିଛନ୍ତି କି ଆମେ ଏତେ ଶିକ୍ଷିତ ହବା, ସବୁ ବିଷୟରେ ଜାଣିବା, ଜ୍ଞାନ ବିଜ୍ଞାନରେ ବି ଆମେ ପଛରେ ରହିବା ନାହିଁ। ଯେଉଁଠି ଯିଏ ଥାଉ ନା କାହିଁକି, ରାଜ୍ୟ ଅଲଗା ହେଲେ କ'ଣ ହେଲା? ଆମେ ଗୋଟିଏ ଭାରତର ସନ୍ତାନ। ସେତେବେଳେ ଆମେ ଯେତେବେଳେ ଶିକ୍ଷିତ ହେବା, ସବୁ ଜାଣିବା, ଦେଶ ବିଦେଶ କଥା ଜାଣିବା, ବିଜ୍ଞାନ ବିଷୟରେ ଜାଣିବା, ସେତେବେଳେ କ'ଣ ହବ? ଆମ ଜାତୀୟ ଧ୍ୱଜା ଗର୍ବରେ ଫରଫର ହେଇକି ଉଡ଼ିବ। ପରିଚୟ ଦେଇଛି ଏଇଠି। 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ,
ଘଟି ଘାଗୁଡ଼ି କଳା ବଉଦ ଭାଇ ଭଉଣୀ ମୁସି ମାଉସୀ ହଜିଲା ବଳଦ ଖୋଜିଲା ଠେଇଁ ଡାଳରେ ମାଙ୍କଡ଼ ମାରୋଇ ଡିଆଁ ଉଦୟ ଭାନୁ ଇତ୍ୟାଦି ପ୍ରଧାନ। ତ ଏଇଟା ସବୁ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଦେଇଛି, 1994 ମସିହାରେ କବିଙ୍କର ଦେହାନ୍ତ ହେଇଥିଲା ହେଲା। ସେ 1903ରେ ଜନ୍ମ ହେଇଥିଲେ, 1994ରେ ମୃତ୍ୟୁବରଣ କରିଥିଲେ। କଷ୍ଟ ଶବ୍ଦର ଅର୍ଥ ଦେଇଛି, ଉତ୍ପନ୍ନ ମାନେ କ'ଣ, ଜାତ ହେବା ବା ସୃଷ୍ଟି ହେବା, ମାନେ ସୃଷ୍ଟି ହେଲା, ଉତ୍ପନ୍ନ ହେଲା, ସେଇଟାକୁ କ'ଣ କୁହନ୍ତି, ଜାତ ହେଲା ବା ଜନ୍ମ ହେଲା ବା ସୃଷ୍ଟି ହେଲା। କ୍ଲେଶ ମାନେ କ'ଣ, କଷ୍ଟ ଦୁଃଖ ଯନ୍ତ୍ରଣା। ଅଗ୍ରସର ମାନେ କ'ଣ, ଆଗକୁ ଯିବା। ସୁଷମ ମାନେ କ'ଣ, ସୌନ୍ଦର୍ଯ୍ୟ, କାହିଁକି ସୌନ୍ଦର୍ଯ୍ୟକୁ ଭରିଦେବା ଯୋଉ ମର୍ତ୍ତ୍ୟରେ ବା ପୃଥିବୀରେ। ଆସ ଜାଣିବା କେତୋଟି ନୂତନ ଶବ୍ଦ। ଧ୍ୱଜା କହିଲି ମାନେ ପତାକା, ମରତେ ମାନେ ମର୍ତ୍ତ୍ୟରେ ମାନେ ପୃଥିବୀରେ, ଦ୍ରବ୍ୟ ମାନେ ଜିନିଷ, ହିତ ମାନେ ହଉଛି ଭଲ, କାରିଗର ମାନେ ଯୋଉ କାମ କରନ୍ତି, ଯୋଉମାନେ ଯାଇକି କାରଖାନା ମାନଙ୍କରେ ଯୋଉମାନେ କାମ କରନ୍ତି। ବ୍ରତ ମାନେ କାରଖାନା ହଉ, ନିଜ ହାତରେ କିଛି ବନେଇବା ହଉ, ସେମିତି ମାନେ କରନ୍ତି ତାଙ୍କୁ କାରିଗର କୁହନ୍ତି। ବ୍ରତ ମାନେ ତ ତମେ ସମସ୍ତେ ଜାଣିଥିବ। ଟେକ ମାନେ ଟେକ ରଖିବା, ବିବିଧ ମାନେ ବିଭିନ୍ନ ହେଲା। ଆମ ଦେଶ ପରାଧୀନ ବେଳେ କ'ଣ ଅସୁବିଧା ହେଇଥିଲା, ଆମ ଦେଶ ପରାଧୀନ ଥିଲାବେଳେ ଆମେ ବହୁତ କଷ୍ଟ ଭୋଗୁଥିଲୁ ହେଲା। ଏଇ ବିଷୟରୁ ଆମେ ଯାହା ଜାଣିଲେ ଏହାକୁ ସବୁ ପୂରଣ କରିବା। ଏଇଟା ବହୁତ ସହଜ ଦେଇଛି, ତମେ ଚାହିଁଲେ ବି କରିପାରିବ। ନିଜ ମନରୁ ଲେଖିବାକୁ ଚେଷ୍ଟା କରିବ। ସେଟା କ'ଣ କବିତା ଆକାରରେ ଦେଇଛି, ତମେ ଗଦ୍ୟ ଆକାରରେ ଲେଖିବାକୁ ଚେଷ୍ଟା କରିବ। ଯେମିତି ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି। କ'ଣ କୁହାଯାଇଛି, ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରସର ହେବା, କାରଖାନା ସବୁ ଗଢି ତୋଳିବା, ଆଉ ହଁ ସୈନିକ ଯୋଉ ଆମ ଦେଶର ଟେକ ରଖିବା, କାହା ପାଖରେ ମୁଣ୍ଡ ନୁଆଁଇବା ନାହିଁ, ଆଉ କାହା ନିଜ ଇଚ୍ଛାରେ ସେ କାର୍ଯ୍ୟ କରିବା, ଏସବୁ କୁହାଯାଇଛି। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡିବ, ଜାତିର ଟେକ ରଖିବା ପାଇଁ ଆମେ କ'ଣ କରିବାକୁ ପଡିବ, ଆମେ ଏଇଠି ପଢିଲେ, ଭୋକିଲା ହୋଇ ଆଉ ରହିବେ ନାହିଁ କି ରଖିବୁ ଜାତିଟାକୁ ନିଜକୁ ବଳି ଦେଇ, ମାନେ ନିଜକୁ ବଳି ଦେଇ ଆମେ ଜାତିର ଟେକ ରଖିବା ବୋଲି ଜାତିର ଟେକ ରଖିବା ପାଇଁ ଆମେ କ'ଣ କରିବାକୁ ପଡିବ। ଏଟା ସରିଲା। ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି। କ'ଣ କରିବା ଆମେ ଏବେ, ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମ ଜ୍ଞାନର ଅର୍ଜନ କରିବା, ତାପରେ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା, ଏମିତି ସବୁ ଲେଖିବା। ଯାହା ସବୁ ଆମେ ପଢିଲେ କି କ'ଣ ଆମେ କରିବା, ସେ ଯୋଉ ଜାତିର ଟେକ କେମିତି ରଖିବା, କଳକାରଖାନା ମାନେ ଗଢି ଉଠିଲେ, କାରିଗର ମାନେ ସୁବିଧା ପାଇଲେ ଆମ ଦେଶର ବି କ'ଣ ଉନ୍ନତି ହେବ, ଏମିତି ଲେଖିବା। ତାପରେ ଦେଇଛି, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। କାହିଁକି ଆମେ ମଥା ନୋଇବାନି, ଆମେ ଏଇଥିପାଇଁ ମଥା ନୋଇବାନି ଯେ ଆମେ ହଉଛୁ କ'ଣ, ବୀର। ଆମେ ଭାରତର ଯେତେ ଅଛନ୍ତି ଲୋକ, ଆମେ ହଉଛୁ ବୀର। ଆମେ ନିଜକୁ ନିଜେ କ'ଣ ସୁରକ୍ଷିତ ଦେବାର ଆମର ସକ୍ଷମ ଅଛି। ତ ଆମେ ଗୋଟେ ହଉଛନ୍ତି ବୀର। ତେଣୁ କାହା ପାଖରେ ଆମେ ମଥା ନୁଆଁଇବା ନାହିଁ। ବେଶୀ କରି କାହା ପାଖରେ, ବିଦେଶୀ ମାନଙ୍କ ପାଖରେ, ଯୋଉମାନେ ଆମକୁ ଶାସନ କରୁଥିଲେ। ତ ଯୋଉମାନେ ଏବେ ବି ଆମକୁ ଶାସନ ଯଦି କରିବେ, ତାହେଲେ ଆମେ ବି ତାଙ୍କ ପାଖରେ ମୁଣ୍ଡ ନୁଆଁଇବା ପାଇଁ, ଯଦି ଭୁଲ କଥାରେ ଜଣେ ଅନ୍ୟାୟ କରୁଛି ବା ଭୁଲ କରୁଛି, ତ ତାକୁ ରୋକିବା ପାଇଁ ଆମେ କେବେ ବି ମୁଣ୍ଡ ନୁଆଁଇବା ନାହିଁ। ଏହା ହଉଛି ସେଇ ବିଷୟର ସାରାଂଶ। ଆମେ ଏମିତି କାମ କରିବା ଯେ ଆମ ଦେଶ ଯେମିତି ଆଗକୁ ବଢିବ, ଦେଶର ଟେକ ରହିବ, ଆମେ ବି ଶିକ୍ଷା ଅର୍ଜନ କରିବା, କଳକାରଖାନା ମାନ ଗଢି ତୋଳିବା, ଯାହାଫଳରେ ଆମ ଦେଶର ଉନ୍ନତି ହେଲେ ଧୀରେ ଧୀରେ ଆମର ବି ଉନ୍ନତି ହେବାକୁ ଲାଗିବ। ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି କମେଣ୍ଟ କରିବ, ମୁଁ ଏହାର ନେକ୍ସଟ କ୍ୱେଶ୍ଚନ୍ ଆନ୍ସର ଭିଡିଓ ଆଣିବି ଏଇ 2 ନମ୍ବରରୁ। ଯଦି ଭଲ ଲାଗିଲା ତାହେଲେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ଜଣାଇବେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି। ରହିଲି, ଜୟ ଜଗନ୍ନାଥ।